ଆଜି ଆମେ ମାନେ ମଧ୍ୟପ୍ରାଚ୍ୟର ଗୋଟେ ବହୁତ ଜଟିଳ ପରିସ୍ଥିତିକୁ ଟିକେ ବୁଝିବାକୁ ଚେଷ୍ଟା କରିବା। ଆମ ପାଖରେ ଗୋଟେ ୟୁଟ୍ୟୁବ ଭିଡିଓ ବିଶ୍ଳେଷଣରୁ କିଛି ମୁଖ୍ୟ କଥା ଅଛି। ଏଇଟା ହେଉଛି ଇରାନର ଇସ୍ରାଏଲ ଉପରେ ଯୋଉ ବଡ଼ ଆକ୍ରମଣ ହେଲା, ସେଇ ବିଷୟରେ। ତେବେ ଆମେ ଦେଖିବା ଏଇ ଘଟଣାଟା କ'ଣ, ତାର ତୁରନ୍ତ ପ୍ରଭାବ କ'ଣ ପଡ଼ିଲା ଆଉ ଆଗକୁ କ'ଣ ହେଇପାରେ। ଆସନ୍ତୁ ଏହାର ଟିକେ ଗଭୀରକୁ ଯିବା। ହଁ, ନିଶ୍ଚୟ। ଏଇଟା ଗୋଟେ ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମ ଆଉ ଏହାର ପ୍ରଭାବ କେବଳ ଏ ଦୁଇ ଦେଶ ଭିତରେ ରହିବନି। ଏହାର ପ୍ରଭାବ ପୁରା ଦୁନିଆ ଉପରେ, ବିଶେଷ କରିକି ଆମ ଅର୍ଥନୀତି ଉପରେ ପଡ଼ିବାର ଆଶଙ୍କା ବେଶୀ। ଆଚ୍ଛା, ତେବେ ସୂତ୍ର କହୁଛି ଯେ ଇରାନ ପଟୁ ଗୋଟେ ବହୁତ ବଡ଼ ଆକ୍ରମଣ ହେଇଛି। ପାଖାପାଖି 150 ବ୍ୟାଲିଷ୍ଟିକ୍ ମିସାଇଲ ଆଉ 100 ଡ୍ରୋନ୍ ବ୍ୟବହାର ହେଇଛି ବୋଲି ଶୁଣାଯାଉଛି। ଏହାକୁ ସେମାନେ ଅପରେସନ ଟ୍ରୁ ପ୍ରମିସ୍ ପାର୍ଟ 3 ବୋଲି କହୁଛନ୍ତି। ହଁ, ଏତେ ବଡ଼ ସଂଖ୍ୟାରେ ମିସାଇଲ ଆଉ ଡ୍ରୋନ୍ ପଠେଇବାର ଉଦ୍ଦେଶ୍ୟ ତ ସ୍ପଷ୍ଟ। ଇସ୍ରାଏଲର ଯୋଉ ପ୍ରସିଦ୍ଧ iron dome missile defence system ଅଛି, ସେଟା ମୁଖ୍ୟତଃ କମ୍ ଦୂରଗାମୀ ରକେଟ୍ ପାଇଁ। ତ ତାକୁ ପୁରାପୁରି ଅଚଳ କରିଦେବାକୁ ଏମାନେ ଚେଷ୍ଟା କରିଛନ୍ତି। ଆଉ ରିପୋର୍ଟ କହୁଛି କିଛି ଜାଗାରେ, ବିଶେଷ କରି ତେଲାଭିଭ୍ ପାଖରେ, ସେମାନେ କିଛି ମାତ୍ରାରେ ସଫଳ ବି ହେଇଛନ୍ତି, କ୍ଷତି ବି ହେଇଛି। ମାନେ ଇରାନର ରଣନୀତିରେ ଗୋଟେ ପରିବର୍ତ୍ତନ ଦେଖାଯାଉଛି, ପୁରା ସିଷ୍ଟମକୁ ଓଭରୱେଲ୍ମ କରିବାକୁ ଚେଷ୍ଟା। ହଁ, ଆଉ ଏହା ସାଙ୍ଗକୁ ଗୋଟେ ସୂଚନା ଯୁଦ୍ଧ ବି ଚାଲିଛି ବୋଧେ। ଗୋଟେ ପଟେ ଇସ୍ରାଏଲ ନିଜ ମିଡିଆକୁ କ୍ଷତିର ଚିତ୍ର କମ୍ ଦେଖାଇବାକୁ କହୁଛି ଆଉ ଅନ୍ୟପଟେ ଇରାନ ନିଜର ଆକ୍ରମଣର ଭିଡିଓ ଜାରି କରି ସଫଳତା ଦାବି କରୁଛି। ହଁ, ଏଇଟା ସତ। ଇରାନ ତ ନିଜର ଶକ୍ତି ଦେଖାଇବାକୁ ଚାହିଁବା ନିଶ୍ଚୟ, କିନ୍ତୁ ଏକଥା ବି ମନେ ରଖିବା ଦରକାର ଯେ ଆଗରୁ ଇସ୍ରାଏଲ ବି ଇରାନର କମ୍ କ୍ଷତି କରିନି। ଯେମିତି ସେମାନଙ୍କର ସେଣ୍ଟ୍ରିଫ୍ୟୁଜେସ୍ ନଷ୍ଟ କରିବା ହେଉ କି ସେନା ଅଧିକାରୀଙ୍କୁ ହତ୍ୟା କରିବା। ଏଥର ଆକ୍ରମଣରେ ଇସ୍ରାଏଲରେ ମୃତାହତ ସଂଖ୍ୟା ଏଯାଏ ବହୁତ କମ୍, ପ୍ରାୟ 2 ଜଣ ମୃତ, 60 ଆହତ ବୋଲି ଖବର ଆସିଛି। କିନ୍ତୁ ସ୍ଥିତିଟା ପୁରା ସ୍ପଷ୍ଟ ନୁହେଁ ଏବେ ବି। ଆଚ୍ଛା, ଆଉ ଗୋଟେ କଥା ଶୁଣିବାକୁ ମିଳୁଛି, କୁଆଡ଼େ ଇରାନ ବୁଡ଼ାଜାହାଜରୁ ବି ମିସାଇଲ ମାରିଥାଇପାରେ। ଏଇଟା କ'ଣ ସମ୍ଭବ? ହଁ, ଏମିତି କିଛି କଥା ଆସୁଛି। ଯଦି ଏଇଟା ସତ ହେଇଥାଏ, ତେବେ ଏହା ନିଶ୍ଚିତ ଭାବେ ଇସ୍ରାଏଲର ଏୟାର ଡିଫେନ୍ସ ସିଷ୍ଟମକୁ ଚକମା ଦେବାରେ ସାହାଯ୍ୟ କରିଥିବ। ଏଇଟା ଦେଖାଉଛି ଯେ ଇରାନ ଏଥର ଆକ୍ରମଣ ପାଇଁ ବେଶ ଯୋଜନାବଦ୍ଧ ଭାବେ ପ୍ରସ୍ତୁତ ଥିଲା। ତାହେଲେ ତ ଆଇରନ୍ ଡୋମ୍ ଆଉ ସେ ଏରୋ 3 ସିଷ୍ଟମର କାମ କରିବା ଶକ୍ତି ଉପରେ ବି ପ୍ରଶ୍ନ ଉଠିବ। ଦେଖନ୍ତୁ, ପ୍ରଶ୍ନ ତ ଉଠିବ। ଆଇରନ୍ ଡୋମ୍ ମୁଖ୍ୟତଃ ଛୋଟ ରକେଟ୍ ପାଇଁ ଆଉ ଏରୋ 3 ବାଲାଷ୍ଟିକ୍ ମିସାଇଲ୍ ପାଇଁ। କିନ୍ତୁ ଏତେ ସଂଖ୍ୟାରେ ଏକା ସାଙ୍ଗରେ ଆକ୍ରମଣକୁ ସମ୍ଭାଳିବା, ସେଟା ବହୁତ ବଡ଼ ଚ୍ୟାଲେଞ୍ଜ। ତାର ସୀମା ବିଷୟରେ ଏଠି କଥା ଉଠିବା ସ୍ୱାଭାବିକ। ଏ ଯୋଉ ସାମରିକ ପରିସ୍ଥିତି ବଢୁଛି, ଏହାର ପ୍ରଭାବ ତ ଆନ୍ତର୍ଜାତୀୟ ସ୍ତରରେ ବି ଦେଖାଗଲାଣି। ଯେମିତି ଆମ ପ୍ରଧାନମନ୍ତ୍ରୀଙ୍କ ସହ ଇସ୍ରାଏଲ ପ୍ରଧାନମନ୍ତ୍ରୀ କଥା ହେଇଛନ୍ତି। ଆମ ପ୍ରଧାନମନ୍ତ୍ରୀ ଶାନ୍ତି ଆଉ ସ୍ଥିରତା ପାଇଁ କହିଛନ୍ତି, କିନ୍ତୁ ଇସ୍ରାଏଲର ଆତ୍ମରକ୍ଷା ଅଧିକାର ବିଷୟରେ ସିଧା କିଛି କହିନାହାନ୍ତି। ହଁ, ତାର ଗୋଟେ ବଡ଼ କାରଣ ବୋଧେ ଅର୍ଥନୈତିକ ଚିନ୍ତା। ଦେଖନ୍ତୁ, ଏଇ ସଂଘର୍ଷ ଯୋଗୁଁ ଅଶୋଧିତ ତେଲର ଦାମ ବଢ଼ିବାରେ ଲାଗିଲାଣି। ଏବେ ପାଖାପାଖି 78 ଡଲାର ପ୍ରତି ବ୍ୟାରେଲ ଅଛି। କିନ୍ତୁ କିଛି ବିଶେଷଜ୍ଞ କହୁଛନ୍ତି ଯେ ଏହା ବଢ଼ି ବଢ଼ି 120 ଡଲାର ପର୍ଯ୍ୟନ୍ତ ଯାଇପାରେ। 120 ଡଲାର? ଏଟା କ'ଣ ବାସ୍ତବରେ ହେଇପାରେ ନା ଖାଲି ଗୋଟେ ଆଶଙ୍କା? ଦେଖନ୍ତୁ, ଯଦି ସଂଘର୍ଷ ଆହୁରି ବଢ଼େ, ତେବେ ଏହା ଅସମ୍ଭବ ନୁହେଁ। ଏହା ଏକ ଗମ୍ଭୀର ଆଶଙ୍କା ଆଉ ଏମିତି ହେଲେ ଭାରତ ଭଳି ଦେଶ ପାଇଁ ବହୁତ ବଡ଼ ସମସ୍ୟା ହେବ। ସିଧା ମୁଦ୍ରାସ୍ଫୀତି ଉପରେ ପ୍ରଭାବ ପଡ଼ିବ। ଆଉ ଏସବୁ ଭିତରେ ସବୁଠୁ ବଡ଼ ଡର ହେଉଛି ସେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇ, ଯୋଉ ସଂକୀର୍ଣ୍ଣ ଜାଗା ଦେଇ ଦୁନିଆର ପ୍ରାୟ 20% ତେଲ ଯିବା ଆସିବା କରେ। ଇରାନ ତାକୁ ବନ୍ଦ କରିଦେବାର ଧମକ ଦେଇପାରେ ବୋଲି କୁହାଯାଉଛି। ହଁ, ଆଉ ଯଦି ସେମିତି କିଛି ହୁଏ, ତେବେ ପରିଣାମ ଅତି ଭୟଙ୍କର ହେବ। ତେଲ ଦର 150, ଏପରିକି 200 ଡଲାର ପ୍ରତି ବ୍ୟାରେଲ ପର୍ଯ୍ୟନ୍ତ ଚାଲିଯାଇପାରେ। ଏହା ପୁରା ବିଶ୍ୱ ଅର୍ଥନୀତିକୁ ଗୋଟେ ଗମ୍ଭୀର ସଙ୍କଟ ଭିତରକୁ ଠେଲିଦେବ। ବିଶେଷ କରି ଯଦି ଇସ୍ରାଏଲ ପାଲଟା ଆକ୍ରମଣରେ ଇରାନର ସବୁଠୁ ବଡ଼ ନେତାଙ୍କୁ ଟାର୍ଗେଟ କରେ, ତେବେ ହରମୁଜ ବନ୍ଦ ହେବାର ସମ୍ଭାବନା ବହୁତ ବଢ଼ିଯିବ। ବାପରେ, ଏତେ ସବୁ ଗମ୍ଭୀର କଥା ଭିତରେ ପୁଣି କିଛି ଅପୁଷ୍ଟ ଖବର ବି ଶୁଣିବାକୁ ମିଳୁଛି। ଯେମିତିକି ପାକିସ୍ତାନୀ ବାୟୁସେନା କୁଆଡ଼େ ଇରାନ ସୀମାରୁ କିଛି ଗୁପ୍ତ ତଥ୍ୟ ନେଇ ଆମେରିକାକୁ ଦଉଛି, ଯାହା ଇସ୍ରାଏଲକୁ ସାହାଯ୍ୟ କରୁଛି। ଆଉ ସେପଟେ ଇରାନୀ ମିଡିଆ ଦାବି କରୁଛି ସେମାନେ ଦୁଇଟା ଇସ୍ରାଏଲି ଏଫ୍-35 ଜେଟ୍କୁ ବି ଖସେଇ ଦେଇଛନ୍ତି। ହଁ, ଏହି ଦାବିଗୁଡ଼ିକର ସତ୍ୟତା ଏଯାଏଁ ଜଣାପଡ଼ିନି। ଏଗୁଡ଼ାକୁ ଏବେ ପାଇଁ ଅପୁଷ୍ଟ ଖବର ହିଁ କହିବା। କିନ୍ତୁ ହଁ, ଯଦି ସେ F-35 କଥାଟା ସତ ବୋଲି ପ୍ରମାଣିତ ହୁଏ, ଯାହାକି ଗୋଟେ ବହୁତ ଆଡଭାନ୍ସଡ ଷ୍ଟେଲ୍ଥ ବିମାନ, ତେବେ ଏହା ନିଶ୍ଚିତ ଭାବେ ଗୋଟେ ବହୁତ ବଡ଼ ସାମରିକ ଘଟଣା ହେବ, କୌଣସି ସନ୍ଦେହ ନାହିଁ। ତେବେ ମୋଟାମୋଟି ଭାବେ ଯଦି ଦେଖିବା, ମଧ୍ୟପ୍ରାଚ୍ୟରେ ପରିସ୍ଥିତି ବର୍ତ୍ତମାନ ଅତ୍ୟନ୍ତ ଅସ୍ଥିର ଓ ବିପଦପୂର୍ଣ୍ଣ ଲାଗୁଛି। ଆକ୍ରମଣ ପୁଣି ପ୍ରତିଆକ୍ରମଣର ଖେଳ ଚାଲିଛି, ଆଉ ଏହାର ପ୍ରଭାବ, ବିଶେଷ କରି ଅର୍ଥନୈତିକ ପ୍ରଭାବ, ସାରା ଦୁନିଆ ଅନୁଭବ କରିବାକୁ ଆରମ୍ଭ କଲାଣି। ଏକଦମ। ଏଠି ଗୋଟେ ବଡ଼ ପ୍ରଶ୍ନ ଏବେ ସାମ୍ନାରେ ଅଛି। ଯଦି ଏ ସଂଘର୍ଷ ଆହୁରି ବ୍ୟାପକ ହୁଏ ଆଉ ବାସ୍ତବରେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ବନ୍ଦ ହୋଇଯାଏ, ତେବେ ଆମେରିକା, ଚୀନ ଭଳି ଯେଉଁ ବଡ଼ ବଡ଼ ଶକ୍ତି ଅଛନ୍ତି, ସେମାନଙ୍କର ଆଭିମୁଖ୍ୟ କ'ଣ ହେବ? ସେମାନେ କେମିତି ପ୍ରତିକ୍ରିୟା ଦେବେ? ଆଉ ଶେଷରେ ଏହାର ପରିଣାମ କ'ଣ ହେବ? ବୋଧହୁଏ ଏଇଟା ହିଁ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଚିନ୍ତାର ବିଷୟ, ଯାହା ଉପରେ ଆଗକୁ ନଜର ରଖିବାକୁ ପଡ଼ିବ।